ଏଇ ଶୀତ ଦିନରେ ଆମ ପାଖରେ ହାର୍ଟ ଆଟାକ୍ ପେସେଣ୍ଟମାନଙ୍କର ସଂଖ୍ୟା ବହୁତ ବଢ଼ିଯାଏ, ଏବଂ ଯେତେବେଳେ ଆମେ ତାଙ୍କୁ ପରେ ପଚାରୁ କି ଆପଣଙ୍କୁ ଆଗରୁ କିଛି ହେଉଥିଲା କି କିଛି ଅସୁବିଧା ହେଉଥିଲା କି ଆପଣ କେମିତି ଆଗରୁ କିଛି ଜାଣିପାରିଲେନି କିଛି କଲେନି, ତ ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କର ଆନ୍ସର୍ ଥାଏ କି ସାର୍ ଆମେ ତ କିଛି ଜାଣିନୁ, ଆମକୁ ତ କିଛି ଜଣା ହିଁ ପଡ଼ିଲାନି, ଏଇଟା ତ ସଡନ୍ ହେଇଗଲା। କିନ୍ତୁ ଏମିତି ନୁହେଁ, ଛୋଟ ଛୋଟ ଜିନିଷ କେତେଟା ଅଛି ଯେଉଁଟା ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ, ଯେଉଁଟା ଗୋଟେ ହାର୍ଟ ଆଟାକ୍ ପେସେଣ୍ଟକୁ ଆଗରୁ ହେଇଥାଏ, ତ ସେଗୁଡ଼ା ଯଦି ସେ ଆଗରୁ ଜାଣିଯିବ କିମ୍ବା ଗୋଟେ ନର୍ମାଲ ଲୋକ ଯଦି ସେ ସିମ୍ପଟମ୍କୁ ଆଗରୁ ଜାଣିଥିବ ତାହେଲେ ଫ୍ୟୁଚରରେ ହାର୍ଟ ଆଟାକ୍ ହେବାରୁ ସେ ବଞ୍ଚିଯିବ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଏମିତିଆ କ'ଣ କ'ଣ ସିମ୍ପଟମ୍ ଅଛି କିମ୍ବା ଏମିତିଆ କ'ଣ ଟେଷ୍ଟ ଅଛି ଯେଉଁଟା ଆମେ ଫ୍ରିରେ ଘରେ କରିକି ପତା ଲଗାଇ ପାରିବା ଆମର ହାର୍ଟରେ ବ୍ଲକେଜ୍ ଅଛି କି ନାହିଁ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍କେ ଲାଟ ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ତ ହାର୍ଟ ଆଟାକ୍ର ବ୍ଲକ୍ ବିଷୟରେ ଜାଣିବାର ଆଗରୁ ଆମେ ଜାଣିବା ବ୍ଲକେଜ୍ଟା କ'ଣ। ଆପଣ ବହୁତ ଥର ଶୁଣିଥିବେ କି ଅମୁକ ପେସେଣ୍ଟ ଗଲା, ତା'ର ଏଞ୍ଜିଓଗ୍ରାଫି ହେଲା ଏବଂ ତା'ର ହାର୍ଟରେ 80% 90% ବ୍ଲକେଜ୍ ବାହାରିଲା। ତ ଆକ୍ଚୁଆଲି ଏଇ ବ୍ଲକେଜ୍ଟା କ'ଣ, ଆସନ୍ତୁ ଫାର୍ଷ୍ଟ ବୁଝିବା ସେଇ ଜିନିଷଟା। ତ ଦେଖନ୍ତୁ, ଆମର ହାର୍ଟଟା 24 ଘଣ୍ଟା ସବୁବେଳେ ପ୍ରତି ସେକେଣ୍ଡ କାମ କରୁଥାଏ। ହାର୍ଟ ଅଟକି ଗଲା ମାନେ ଲୋକ ଆଉ ବଞ୍ଚିପାରିବନି। ତ ଏଇ ହାର୍ଟକୁ କଣ୍ଟିନ୍ୟୁଅସ୍ ଏନର୍ଜି ଦରକାର, ତାକତ ଦରକାର ଏଇ ହାର୍ଟ ବିଟ୍ଟା କଣ୍ଟିନ୍ୟୁ ରଖିବା ପାଇଁ। ସେଥିପାଇଁ ତାକୁ 3ଟା ଆର୍ଟେରିରୁ ବ୍ଲଡ଼ ପଠାଯାଏ, ଯେଉଁଦ୍ୱାରା ସେ ଅକ୍ସିଜେନ୍ ଏବଂ ତା'ର ଖାନାପିନା ନେଇଥାଏ ଏବଂ ହାର୍ଟଟା ବଞ୍ଚିଥାଏ। ଏବେ ଏଇ ହାର୍ଟକୁ ଯେଉଁ ଆର୍ଟେରି ଦ୍ୱାରା ବ୍ଲଡ଼ ଦିଆଯାଏ ଆମେ ତାକୁ ସାଧାରଣ ଭାଷାରେ ଶିରା କି ଧମନୀ ବି କହିପାରିବା। ତ ମନେ କରନ୍ତୁ ସେଇ ଶିରାରେ ଯେଉଁ ବ୍ଲଡ଼ ଯାଉଛି ସେ ଶିରାଟା ପୁରା କ୍ଲିନ୍ ଥିବା କଥା, ଭିତରୁ ପୁରା ସଫା ଥିବା କଥା, ଯେଉଁଥିରେ ଆରାମସେ ବ୍ଲଡ଼ଟା ଆନାଜାନା କରିପାରିବ। କିନ୍ତୁ ବହୁତ ଥର କ'ଣ ହୁଏ, ଏଇ ଯେଉଁ ଆର୍ଟେରି କିମ୍ବା ଶିରା ଭିତରେ ଏଇଟା କ୍ଲିନ୍ ନଥାଏ, ୟା ଭିତରେ ଛୁଆବେଳରୁ ହିଁ ଛୋଟ ଛୋଟ ବ୍ଲକେଜ୍ ତିଆରି ହୋଇଯାଏ। ଆପଣ ଫଟୋରେ ଦେଖିପାରୁଥିବେ ଏଇ ବ୍ଲକେଜ୍ ଗୁଡ଼ା। ତ ଏମିତି ଛୋଟ ଛୋଟ ବ୍ଲକେଜ୍ ଧୀରେ ଧୀରେ ଏଇଟା ବଢ଼େ, ଆଉ 30-35 ବର୍ଷ ହେବା ଯାଏଁ ଏଇଟା 50-60% ସମସ୍ତଙ୍କର ବ୍ଲକେଜ୍ ହୋଇଯାଏ। କିନ୍ତୁ ଏତିକି ବ୍ଲକେଜ୍ରେ ବି ଆମକୁ ଅସୁବିଧା ହୁଏ ନାହିଁ, ଅସୁବିଧା ହୁଏ ତାପରେ। ତ ନର୍ମାଲି ତ ହାର୍ଟକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଯଦି ହାର୍ଟକୁ କିଛି ଷ୍ଟ୍ରେସ୍ ପଡ଼ିଲା ଯେଉଁଥିରେ ହାର୍ଟ ବେଶୀ ବିଟ୍ କଲା, ଯେମିତି ଚାଲିଲା ବେଳେ ଦୌଡ଼ିଲା ବେଳେ କିଛି ଷ୍ଟ୍ରେସ୍ ବେଳେ, ତ ତାକୁ ବେଶୀ ବ୍ଲଡ଼ ଦରକାର, ଆଉ ସେଇ ଶିରାରୁ ବେଶୀ ବ୍ଲଡ଼ ଯାଇପାରେନି, ତେଣୁକରି କେତେଟା ସିମ୍ପଟମ୍ ଆମର ସୃଷ୍ଟି ହୁଏ, ତାହାକୁ ଆମେ ଏଞ୍ଜାଇନା କହୁ। ଯଦି ସେଇ ଷ୍ଟେଜ୍ରେ ଆମେ ଧ୍ୟାନ ଦେଇଦେଲେ ଭଲ କଥା, ଯଦି ନ ଦେଲେ ଆଉ ଏଇଟା ଆଗକୁ ବଢ଼ିଗଲା ଆଉ 100% ବ୍ଲକେଜ୍ ହେଇଗଲା, ତ ଆମକୁ ହାର୍ଟ ଆଟାକ୍ ହେଇପାରେ। ତ ଏଇ ଯେଉଁ ଫଟୋରେ ଦେଖିପାରୁଛନ୍ତି ଛୋଟ ଛୋଟ ବ୍ଲକେଜ୍, ତାକୁ ହିଁ ଆମେ ବ୍ଲକେଜ୍ କହୁ। ଏଥିରେ ଆଉ ଗୋଟେ ଜିନିଷ ଜାଣିବାର ଅଛି, ଏଇଟା ହେଉଛି ଆର୍ଟେରିର ବ୍ଲକେଜ୍। ସେମିତି ହାର୍ଟର କଣ୍ଡକ୍ସନ୍ ସିଷ୍ଟମ୍ରେ ବି କେତେଟା ବ୍ଲକେଜ୍ ଥାଏ, ତାକୁ ଆମେ ବଣ୍ଡଲ୍ ବ୍ରାଞ୍ଚ ବ୍ଲକ୍ କହୁ, ସେଇଟା ଅଲଗା ବ୍ଲକେଜ୍। ବହୁତ ପେସେଣ୍ଟ ଏଇ ଦୁଇଟା ଜିନିଷଟାକୁ କନଫ୍ୟୁଜ୍ କରିଦିଅନ୍ତି। ବଣ୍ଡଲ୍ ବ୍ରାଞ୍ଚ ବ୍ଲକେଜ୍ ବହୁତ ଥର ସିରିୟସ୍ ନ ବି ଥାଇକି ହେଇପାରେ, କିନ୍ତୁ ଏଇ ବ୍ଲକେଜ୍ ଯେଉଁ ମୁଁ କହୁଛି ଏଇଟା ଗୋଟେ ସିରିୟସ୍ ଜିନିଷ, ଆଉ ତାକୁ ଆମେ ସିରିୟସ୍ଲି ନେଇକି ଟ୍ରିଟ୍ କରିବା କଥା। ତ ଏବେ ଆସନ୍ତୁ ଜାଣିବା ସେ ଟେଷ୍ଟଟା କ'ଣ ଯେଉଁଟା ଆମେ ଫ୍ରିରେ ଘରେ କରିପାରିବା। ତ ସେ ଟେଷ୍ଟଟା ହେଉଛି ୱାକିଂ କିମ୍ବା ବ୍ୟାୟାମ, ଚାଲିବାଟା। ଆପଣଙ୍କୁ ଲାଗୁଥିବ ସାର୍ କ'ଣ ଏଇ ଗୋଟେ କଥାଟେ କହିଲେ, ଆମେ ଭିଡ଼ିଓ ଦେଖିବାକୁ ବସିଛୁ ଆଉ ଆପଣ କହୁଛନ୍ତି ନା ଚାଲିଲେ ଜଣା ପଡ଼ିଯିବ। ହଁ, ବହୁତ ଥର ଫ୍ରିର ଜିନିଷର ଆମେ ଭ୍ୟାଲ୍ୟୁ କରୁନୁ। ଆମକୁ ଯଦି କୌଣସି ଜିନିଷ ମାଗଣାରେ ମିଳିଯାଏ ଆମେ ଭାବୁ ୟାର କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଏବେ ବୁଝିଲେ ଆପଣ ଜାଣିଯିବେ ୟାର କେତେ ଭ୍ୟାଲ୍ୟୁ ଅଛି। ତ ଯେମିତି ମୁଁ କହିଲି, ଆପଣଙ୍କର ହାର୍ଟରେ ଯେତେବେଳେ ବ୍ଲକେଜ୍ 70-80-90% ହୋଇଯିବ, ଆପଣ ଚାଲିଲେ ପରିଶ୍ରମ କଲେ ଆପଣଙ୍କ ହାର୍ଟକୁ ଯେତେବେଳେ ବେଶୀ ବ୍ଲଡ଼ ଦରକାର ପଡ଼ିବ ସେ ସେତେ ବ୍ଲଡ଼ ନ ପାଇବା ଦ୍ୱାରା ସେଠି କେତେଟା ସିମ୍ପଟମ୍ ସୃଷ୍ଟି ହେବ, ସେଇ ସିମ୍ପଟମ୍ଟା ଆପଣ କେମିତି ଜାଣିବେ? ଆପଣ ଚାଲିଲେ ହିଁ ତ ଜାଣିବେ। ମନେ କରନ୍ତୁ ଆପଣ ଜମା ଚାଲୁନାହାନ୍ତି, ବ୍ୟାୟାମ କରୁନାହାନ୍ତି, ଆପଣ ପୁରା ଦିନସାରା ବସିକି ରହିଛନ୍ତି, ତାହେଲେ କେମିତି ଜଣାପଡ଼ିବ? ମ୍ୟାକ୍ସିମମ୍ ଲୋକଙ୍କ ସାଙ୍ଗରେ ସେଇଟା ହିଁ ହେଉଛି ଆଜିକାଲି, ସେମାନେ ଜମା ଚଲାବୁଲା ବ୍ୟାୟାମ କରୁନାହାନ୍ତି ଏବଂ ଜାଣି ହିଁ ପାରୁନାହାନ୍ତି କେତେବେଳେ ବ୍ଲକେଜ୍ ତାଙ୍କର 100% ହୋଇଯାଉଛି, କେତେବେଳେ ହାର୍ଟ ଆଟାକ୍ ହୋଇଯାଉଛି। ତେଣୁ ଚାଲିବାଟା
मागणा थिले भी एटा गोटे बहुत बढ़िया टेस्ट जो थे आपड़ जापरेंगे आपणकर हार्ट रे ब्लॉकेज अच्छी कि आसतु या आउ टे डिटेल जाणवा देखु चल ला बेले आपण को जदि चेस्ट पेन हो खास करके मन करूँ तो आपड़ डेली 2 किलोमीटर चलुं कितु किसी दिन है आपड़ चल ला बेले 2 किलोमीटर आपन को पेन हो गला हुए तो आपण हार्ट रे ब्लॉकेज हो से पेन भी पुणी केमती हे से पेनटा ये मझीरे हे बहुत लोग से सिनेमा देखिकी भावती पेनटा एमती लेफ्ट साइड रे हे लेफ्ट रे केबे भी हेनी मझीरे हे आउ पेनटा एमती क्रसिंग भाया हे एमती लगे कि कहीं गोटे भितर हाथ पुरेकी आपण को हार्ट को दबाई देसी से पेनटा बहुत थर आपणकर माढ़ी आड़ को किंबा लेफ्ट हैंड आड़ को रेडिएट भी करे सियाड़ भी ये पेनटा हो पाए बहुत थर पछाड़े शोल्डर रे भी आपन को पेनटा हो पाए आउ पेन रो गोटे क्यारेक्टर थी आपण जमी बसीजे ना टिके रेस्ट करदे पेनटा धीरे धीरे 4-5 मिनिट आपे आपे कमीज जदि पेनटा 15-20 मिनिट अधा घंटा पर भी कमुना तेल हुए तो यहाँ बेस सीरीयस जिनस हो पाए से गोटे अलग जिनस विषय आम आज डिस्कस करानी आउ पेनटा जो हो पेनटा शीत दिन में बहुत बढ़ी जाए कारण शीत दिन में आमर शिरा प्रशिरा गुड़ा सिकुड़ी जाए स्पाजम हो जाए तेणुक आहरी ब्लड हार्ट को मिले तेणुक शीत दिन में हार्ट अटैक भी बेसी हुए तो जदि शीत दिन में आपन को चेस्ट पेन हो आपण खाई सारला परे चालिले आहुरी बेसी पेन होउछि ताहले ताकु लाइटली नियंतु नाही आपण को हार्ट रे ब्लॉकेज थाई पारे बहुत लोकन को चेस्ट पेन हुए नी तांकु निश्वासटा फुली पारे से माने कम काम कले थकी जाउथिबे मन करंतु आगरु आपण जेते काम करथले एबे सेते काम करि पारु नाहंती किंबा आपण सेते काम कले सेंस हे जाउछंती सेटा भी हार्ट रो ब्लॉकेज रो गोटे इंडिकेशन बहुत लोगों को ए दुईटा नहले भी छाती धड़धड़ हुए किंबा हार्ट बीटा इरेगुलर हुए बहुत थर लोक मुंड बुले कि पड़ी जाती मूर्छा हो जाती जाणि भी पारंती नहीं तो यही सब सिम्टम भी हो पारे किंतु मन रखिबे चलला बेले सीढ़ी चढ़ला बेले परिश्रम बेले स्ट्रेस बेले एंजाइटी बेले टेंशन हो गले रागी गले ये सब सिम्टम हो पारे जदि यही सब सिम्टम होपणक हार्ट रे ब्लॉकेज होवार संभावना बहुत बेसी आउ कौन कौन हेले आम जापर देखु जदि आपणकर रिस्क फैक्टर अच्छी रिस्क फैक्टर जमी डायबिटीज ब्लड प्रेशर कोलेस्ट्रोल ओजन बेसी अच्छी आपन स्ट्रेस रे रोचंती आपन को फैमिली हिस्ट्री ऑफ हार्ट डिजीज अच्छी किंबा आपन स्मोकिंग करचंती अल्कोहल नौचंती ताहेले जदि एई पेन होची ताहेले आपनकर चांसेस आहुरी बेसी अच्छी ब्लॉकेज हेबार आउ जदि आपण मन करंतु जेमती मु आगरु भी कहली आगरु आपण 3-4 किलोमीटर चली पारथिले किंतु किछि दिन हेला आपण मार्क करचंती जे 3-4 किलोमीटर आपण चली पारनांती ताहेले भी हार्ट ब्लॉकेज रे चांसेस बहुत बेसी एथिरे गोटे जिनस कहिबाकु चाहूची बहुत पेशेंट यही पेन हेले धीरे धीरे चलवाटा बंद कर दिखते से मैंने भावती तो चलिए पेन हो न चलने गला से गोटे भूल जिनस आपणकर चेस्ट रे पेन हो मैंने आपणकर बॉडी आपन को कहूँ बाबूरे जा डॉक्टर को देखा इन्वेस्टिगेशन करा तोर हार्ट रे ब्लॉक थाई पारे ठीक करा किंतु आम कौन कलु उल्टा गलु आम चलवाटा बंद करदेलु ठीक अच्छे पेन हेबनी धीरे धीरे भितर ब्लॉकेज बढ़ हार्ट अटैक हे तेणु सेमती करूँ ना जदि पेन हो डॉक्टर को देखा कर जदि एतिके जना पड़ला तापर आमे नेक्स्ट कौन करिबा तो नेक्स्ट आमको करिबार अछि दुईटा टेस्ट फर्स्ट होउछि ईसीजी गोटे कथा मन रखिबे ईसीजी प्राय केस रे नॉर्मल आसीबो ईसीजी खाली एथि पई करू आमे काले हार्ट रो किछि अलगा डिजीज थाई पारे किंबा आगरु जदि आपनको किछि हार्ट अटैक हेथिबो सेथिरे जना पड़िबो नुआ जदि आपनको सिम्पटम डेवलप हेछि आपनकर ईसीजी पूरा पूरी कंप्लीटली नॉर्मल आसीबो इवन आपनकर इको भी नॉर्मल आसीबो तो बहुत लोग एही दुईटा टेस्ट करैकी भावंती मोर किछि प्रॉब्लम नाही मु पूरा फिट अछि एमिती नाही मेन टेस्ट होछि ट्रेडमिल टेस्ट आपण चालिला बेले आपनकर हार्ट रे प्रॉब्लम हेबो एबे बसिला बेले सोइला बेले हेबोनी तेणु चालिला बेले ईसीजी दरकार से टेस्टा कहंती ट्रेडमिल टेस्ट जो थे गोटे मेसीन रे आपण चलती एवं किसीटे तार लगे कि आम कंप्यूटर रे कंस्टेंट ईसीजी देखु था से आमको जना पड़ जाए आपणकर हार्ट रे किसी प्रॉब्लम हो सेठी ब्लड पहुँचवे कष्ट हो ट्रेडमिल टेस्ट रू आम जापर आपणकर हार्ट रे ब्लॉकेज अच्छी कि ट्रेडमिल टेस्ट भी बहुत किसी महंगा टेस्ट नुह 1500 टकर आपण टाउन हीटा सब जगह प्राय अवेलेबल अच्छे इजिली आपड़ करें या निश्चय करात ए पॉजिटिव अच्छी
ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଏଞ୍ଜିଓଗ୍ରାଫି କି ସିଟି ଏଞ୍ଜିଓଗ୍ରାଫି ନାନା ପ୍ରକାର ଟେଷ୍ଟ ଅଛି, କାର୍ଡ଼ିଓଲୋଜିଷ୍ଟକୁ ଦେଖା କରିକି ଆପଣ କରିପାରିବେ, କିନ୍ତୁ ଟ୍ରେଡମିଲ୍ ଟେଷ୍ଟଟା ମଷ୍ଟ କରେଇବେ। ତା ସାଙ୍ଗରେ ଅଲଗା ଟେଷ୍ଟ ଗୁଡ଼ା ଯେମିତି ଆପଣଙ୍କର ବ୍ଲଡ଼ ସୁଗର, ବ୍ଲଡ଼ କୋଲେଷ୍ଟ୍ରୋଲ ଲେଭେଲ, ହିମୋଗ୍ଲୋବିନ୍ ଲେଭେଲ, ଏସବୁ ବି ଜିନିଷ ଚେକ୍ କରିବା କଥା, କାରଣ ଏଗୁଡ଼ା ବଢ଼ିକି ରହିଲେ ବି ଆପଣଙ୍କର ହାର୍ଟର ବ୍ଲକେଜ୍ ହେବାର ଚାନ୍ସେସ୍ ବହୁତ ବେଶୀ। ଏଥିରେ କେତେଟା ଜିନିଷ ଧ୍ୟାନ ଦେବାର ଅଛି, ମୁଁ ଯେଉଁ ଜିନିଷଟା କହୁଛି ଏଇଟା ଷ୍ଟେବଲ୍ କରୋନେରୀ ଆର୍ଟେରୀ ଡିଜିଜ୍ ପାଇଁ, ମାନେ ଗୋଟେ ଲୋକ ଚାଲୁଛି ବୁଲୁଛି ତାକୁ କିଛି ଜଣାପଡ଼ୁନି, ତା ପାଇଁ ଏଇଟା ଅଛି। ଯଦି ଆପଣ ରେଷ୍ଟରେ ଅଛନ୍ତି, ଆପଣଙ୍କୁ ଛାତି ଦରଦ ହେଉଛି, କିମ୍ବା ଆପଣଙ୍କୁ ରାତି ଅଧେରେ ଚେଷ୍ଟ ପେନ୍ ହେଲା, ସ୍ୱେଟିଂ ହେଲା, ଆପଣଙ୍କୁ ପୁରା ଘବରେଇଲା ଭଳିଆ ଲାଗିଲା, ବାନ୍ତି ଭଳିଆ ଲାଗିଲା, ଆପଣ ସେବେ ବି ୱେଟ୍ କରିକି ଅଛନ୍ତି ଯେ ମୁଁ କାଲି ଦେଖେଇବି ନାହିଁ, ସେଇଟା ଅଲଗା କେସ୍, ସେଇଟା ଆପଣ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖିବେ, ସେଇଟା ହାର୍ଟ ଆଟାକ୍ ହେଇପାରେ। ତେଣୁ ଏଇ ଭିଡ଼ିଓଟା କେବଳ ଷ୍ଟେବୁଲ୍ ପେସେଣ୍ଟମାନଙ୍କ ପାଇଁ ଅଛି। ଦୁଇ ନମ୍ବର ଜିନିଷ, ବହୁତ ଥର ଡାଇବେଟିସ୍ ପେସେଣ୍ଟକୁ ପେନ୍ ହିଁ ହୁଏ ନାହିଁ, ହାର୍ଟର ପେନ୍ ହୁଏ ନାହିଁ, ତେଣୁ ସେମାନଙ୍କୁ ଭାବିବେନି ଯେ ଚେଷ୍ଟ ପେନ୍ ହେଉନି ମାନେ ତାଙ୍କୁ ବ୍ଲକେଜ୍ ହେଇପାରିବନି, ତାଙ୍କୁ ଅଲଗା ସିମ୍ପଟମ୍ ହେବ ଯେଉଁଟା ମୁଁ କହିଲି, ଯେମିତି ନିଶ୍ୱାସ ଫୁଲିବାଟା, ମୁଣ୍ଡ ବୁଲେଇକି ପଡ଼ିଗଲା ଭଳିଆ ଲାଗିବାଟା, କିମ୍ବା ଛାତି ଧଡ଼ଧଡ଼ ହେଲା ଭଳିଆ ଲାଗିବାଟା, ବହୁତ ଥର ପେସେଣ୍ଟକୁ ଖାଲି ଘବରେଇଲା ଭଳିଆ ଲାଗେ, ବାନ୍ତି ବାନ୍ତି ଭଳିଆ ଲାଗେ ଚାଲିଲେ, ସେଇଟା ବି ହାର୍ଟର ବ୍ଲକେଜ୍ର ଗୋଟେ ସିମ୍ପଟମ୍। ବହୁତ ପେସେଣ୍ଟକୁ ଏଇସବୁ ଚାଲିଲା ବେଳେ ପେନ୍ ବି ହେବ, ନିଶ୍ୱାସ ବି ଅସୁବିଧା ହେବ, କିନ୍ତୁ ଜରୁରୀ ନାହିଁ, କିଛିଟା କେସ୍ରେ ବ୍ଲକେଜ୍ ନଥାଏ କି ଅଲଗା ବେମାରୀରୁ ବି ଏମିତି ହେଇପାରେ, ଆଉ ତା'ର ଓଲଟା ବି ହେଇପାରେ। ମନେ କରନ୍ତୁ ଆପଣଙ୍କୁ କିଛି ସିମ୍ପଟମ୍ ନାହିଁ, କିନ୍ତୁ ଆପଣ ଟ୍ରେଡମିଲ୍ କଲାବେଳେ ଆପଣଙ୍କର ପଜିଟିଭ୍ ଆସିପାରେ। ତ ଦୁଇଟା ଯାକ ପସିବଲ୍ ଅଛି, କିନ୍ତୁ ରେୟାର୍ କେସ୍ରେ। ଲାଷ୍ଟରେ ମୁଁ ଯେଉଁ ଭିଡ଼ିଓ ବନାଉଛି ଏଇଟା ଗୋଟେ ମେଡ଼ିକାଲ ଆଡ଼ଭାଇସ୍ର ସବଷ୍ଟିଚ୍ୟୁଟ୍ ନୁହଁ, ମୁଁ କେବଳ ଆପଣଙ୍କର ନଲେଜ୍ ପାଇଁ ଏଇ ଭିଡ଼ିଓଟା ବନାଉଛି, ଯେଉଁଟା ଦେଖିକି ବହୁତ ଲୋକ ହାର୍ଟ ଆଟାକ୍ ହେବା ଆଗରୁ ନିଜ ହାର୍ଟକୁ ବଞ୍ଚାଇ ପାରିବେ। ତ ଯଦି ଆପଣ ବି ହାର୍ଟ ଆଟାକ୍ରୁ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଆଗରୁ କେମିତି ଜାଣିବେ ଆପଣଙ୍କର ହାର୍ଟର ବ୍ଲକେଜ୍ ଅଛି କି ନାହିଁ, ଗୋଟେ ହିଁ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ ଚାଲିବାର ଅଛି, ଚାଲିବାର ଅଛି ଏବଂ ଚାଲିବାର ଅଛି, ଚାଲିକି ହିଁ ଆପଣ ହାର୍ଟ ଆଟାକ୍ରୁ ବଞ୍ଚିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏଥିରୁ ବହୁତ କିଛି ଜିନିଷ ଶିଖିପାରିଥିବେ, ଯଦି ଶିଖିପାରିଥିବେ କିମ୍ବା ଆପଣଙ୍କର ଯଦି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ।